ଭୁବନେଶ୍ୱର ଭରତପୁର ଥାନାରେ ସେନା ମେଜର ଓ ବାନ୍ଧବୀଙ୍କୁ ପୁଲିସ ଦୁର୍ବ୍ୟବହାର ଓ ନିର୍ଯାତନା ମାମଲା କ୍ରାଇମବ୍ରାଞ୍ଚକୁ ମିଳିଛି ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଗୁଜରାଟରୁ ଆସିଲା ଫରେନ୍ସିକ୍ ରିପୋର୍ଟ ଫରେନ୍ସିକ୍ ରିପୋର୍ଟ ବିବାଦର ପ୍ରକୃତ ରହସ୍ୟ ଖୋଲିବ ଗୁଜରାଟ ଫରେନ୍ସିକ୍ ଲ୍ୟାବ୍ରେ ଭରତପୁର ଥାନା ଅଧିକାରୀଙ୍କ ଫରେନ୍ସିକ୍ ଯାଞ୍ଚ ହୋଇଥିଲା ଥାନାଧିକାରୀ ଦିନକୃଷ୍ଣ ମିଶ୍ରଙ୍କର ବ୍ରେନ୍ ମ୍ୟାପିଂ ପଲିଗ୍ରାଫ୍ ଓ ନାର୍କୋ ଟେଷ୍ଟ ହୋଇଥିଲା ତିନି ଏସ୍ଆଇ ଓ ଜଣେ ଏଏସ୍ଆଇଙ୍କର ପଲିଗ୍ରାଫ୍ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଏଥିପାଇଁ ଭୁବନେଶ୍ୱର କୋର୍ଟ ଅନୁମତି ଦେଇଥିଲେ ସେପଟେ ଆସନ୍ତା 14 ତାରିଖରେ କମିଶନଙ୍କ ଶୁଣାଣି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ମାମଲାର ଶୁଣାଣି କରିବେ ମାମଲାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ କମିଶନରେ ହାଜର ହେବାକୁ କୁହାଯାଇଛି ସେନା ମେଜର ପୀଡ଼ିତା ପୂର୍ବତନ ଭରତପୁର ଥାନାଧିକାରୀ ଅନ୍ୟ ନିଲମ୍ବିତ ପୁଲିସ ଅଧିକାରୀ ଏବଂ ଦୁର୍ବ୍ୟବହାର କରୁଥିବା 7 ଜଣ ଯୁବକ ଉପସ୍ଥିତ ରହିବେ ଏଥିପାଇଁ ଆସିଥିବା ସତ୍ୟପାଠ ଜାଣି ଚାଲିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।